ଆମେରିକାର ଚାଇନାକୁ ଧମକ। ତାଇୱାନକୁ ଏକଘରିଆ କରିପାରିବନି ଚାଇନା। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଆମେରିକା ଓ ଚାଇନା ମଧ୍ୟ। ତାଇୱାନ ଓ ଚାଇନା ବିବାଦ ମଧ୍ୟରେ ଧସେଇ ପଶିବାକୁ ଉଦ୍ୟମ ଚଳାଇଛି ଚାଇନା। ତାଇୱାନ ଚାଇନା ବିବାଦ ମଧ୍ୟରେ ଧସେଇ ପଶିଥିବା ଆମେରିକାକୁ ନେଇ ଚାଇନା ଖପା ହୋଇଥିବା ବେଳେ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଆମେରିକାକୁ ଚେତାବନୀ ଦେବାକୁ ଯାଇ ତାଇୱାନ ବିରୋଧରେ ସମରସଜ୍ଜା ଆରମ୍ଭ କରିଥିବା ଚାଇନାକୁ ଆମେରିକା ଚେତାବନୀ ଦେଇଛି। ତାଇୱାନ ପରେ ଏବେ ଜାପାନ ଗସ୍ତରେ ଥିବା ଆମେରିକାର ହାଉସ୍ ସ୍ପିକର ନାକ୍ସି ପୋଲୋସି ଚାଇନାର ନାଲି ଆଖିକୁ ଆମେରିକା ଡରେ ନାହିଁ ବୋଲି ପରୋକ୍ଷରେ ଚେତାବନୀ ଦେଇଛନ୍ତି। ଟୋକିଓ ଗସ୍ତରେ ଥିବା ନାକ୍ସି ପୋଲୋସି କହିଛନ୍ତି ଯେ ଚାଇନା କେବେ ତାଇୱାନକୁ ଏକଘରିଆ କରିପାରିବ ନାହିଁ। ତାଇୱାନ ସହ ଆମେରିକାର ଭଲ ସମ୍ପର୍କ ରହିଛି, ଏହାକୁ ଚାଇନା ଭଙ୍ଗ କରିପାରିବ ନାହିଁ ବୋଲି ସେ କହିଛନ୍ତି। ଗତ 25 ବର୍ଷ ମଧ୍ୟରେ ଦ୍ୱୀପ ଦେଶ ତାଇୱାନ ଗସ୍ତ କରିବା ନାନ୍ସି ପୋଲୋସି ହେଉଛନ୍ତି ପ୍ରଥମ ଆମେରିକା ସ୍ପିକର। ତାଙ୍କ ଗସ୍ତ ସମୟରେ ସେ ତାଇୱାନ ଗଣତନ୍ତ୍ରର ସୁରକ୍ଷା କାଏମ ରହିବା ପାଇଁ ଆମେରିକା ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ, ଯାହାକୁ ନେଇ ଚାଇନା ଖପା ହୋଇ ତାଇୱାନକୁ ଘେରିବାକୁ ଉଦ୍ୟମ ଆରମ୍ଭ କରିଛି। ତେବେ ତାଇୱାନ ପରେ ପେଲୋସି ଓ ଆମେରିକା କଂଗ୍ରେସର 5 ଜଣିଆ ସଦସ୍ୟ ସିଙ୍ଗାପୁର ମାଲେସିଆ ତାଇୱାନ ଏବଂ ଦକ୍ଷିଣ କୋରିଆ ଗସ୍ତ ପରେ ଗୁରୁବାର ଟୋକିଓରେ ପହଞ୍ଚିଛନ୍ତି। ସେପଟେ ଆମେରିକା ନେତାଙ୍କ ଗସ୍ତକୁ ନେଇ ଚୀନ ଓ ତାଇୱାନ ମଧ୍ୟରେ ବିବାଦ ତେଜୁଥିବା ବେଳେ ଏହା ଭିତରକୁ ପଶି ଆସିଛି ଜାପାନ। ତାଇୱାନ ପରେ ଜାପାନ ମଧ୍ୟ ଚୀନର ସରବ୍ୟ ହୋଇଛି। ଗତ 2 ତାରିଖରେ ପେଲୋସି ତାଇୱାନ ଗସ୍ତ କରିଥିଲେ। ସମୁଦ୍ର ମଝିରେ ଥିବା ଦ୍ୱୀପ ରାଷ୍ଟ୍ର ତାଇୱାନ ଉପରେ ନିଜର ଅଧିକାର ଜାହିର କରିବା ଲାଗି ଚୀନ ସବୁବେଳେ ଚେଷ୍ଟା କରିଆସୁଛି। ତେବେ ବିଶ୍ୱ ସମୁଦାୟ ଏହାକୁ ବିରୋଧ କରିଆସୁଛି। ଏହା ସହ ଆମେରିକା ଏନେଇ ତାଇୱାନ ଛିଡ଼ା ହେବାକୁ ଚୀନ ଏହାକୁ ତୀବ୍ର ବିରୋଧ କରିଛି। ସେପଟେ ଚୀନ ସେନାର ସମରାଭ୍ୟାସକୁ କଡ଼ା ନିନ୍ଦା କରିଛି ତାଇୱାନ। ଅନ୍ୟପକ୍ଷରେ ଆମେରିକାରେ ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତ ପେଲୋସିଙ୍କ ତାଇୱାନ ଗସ୍ତ ନେଇ ଅସନ୍ତୋଷ ଜାହିର କରିଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ।